ଡଙ୍ଗାରେ ଚାଲିଯାଇଥିଲା ପୁଅର ଜୀବନ, ନ୍ୟାୟ ପାଇଁ ଶ୍ରମିକ ବାପା ବନିଲେ ବିଧାୟକ। ଛତିଶଗଡ଼ ବିଧାନସଭା ନିର୍ବାଚନରେ ବାଜି ଲେଉଟାଇ ବଡ଼ ବିଜୟ ହାସଲ କରିଛି ବିଜେପି। 90 ଆସନରୁ 54ଟି ସିଟ୍ ଜିତି 5 ବର୍ଷ ପରେ କ୍ଷମତାକୁ ଫେରିଛି। ତେବେ ନିର୍ବାଚନରେ କଂଗ୍ରେସର ବରିଷ୍ଠ ନେତା ତଥା 7 ଥରର ବିଧାୟକ ରବୀନ୍ଦ୍ର ଚୌବେଙ୍କୁ ହରାଇଛନ୍ତି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା ଈଶ୍ୱର ସାହୁ। ସେ ପେଶାରେ ଜଣେ ଶ୍ରମିକ, ହେଲେ ମଧ୍ୟ ପୁଅ ପାଇଁ ନ୍ୟାୟ ଲଢ଼ି ଲଢ଼ି ଆଜି ବିଜୟ ହାସଲ କରିଛନ୍ତି। ଚଳିତ ବର୍ଷ ସାଜା ବିଧାନସଭାର ବିରନପୁର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏକ ସ୍କୁଲରୁ ଆରମ୍ଭ ହୋଇଥିବା ମାରପିଟ ଗୋଷ୍ଠୀ ସଂଘର୍ଷରେ ବଦଳି ଯାଇଥିଲା। ସାମ୍ପ୍ରଦାୟିକ ହିଂସାରେ ତିନି ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଜଣେ ଥିଲେ ଈଶ୍ୱରଙ୍କ ପୁଅ ଭୁବନେଶ୍ୱର। ସରକାର ଈଶ୍ୱର ସାହୁଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ, କିନ୍ତୁ ଈଶ୍ୱର ସାହୁ ଏହା ନେବା ପାଇଁ ମନା କରିଦେଇଥିଲେ। ସାଜା ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଗୃହମନ୍ତ୍ରୀ ଅମିତ ଶାହ ଈଶ୍ୱର ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ସେତେବେଳେ ଶାହ କହିଥିଲେ ଯେ ଈଶ୍ୱର ସାହୁ ଜଣେ ଆଶାୟୀ ନୁହେଁ, ବରଂ ନ୍ୟାୟ ଲଢ଼େଇର ପ୍ରତୀକ। ଯଦି ବିଜେପି ପୁଣି ଥରେ ସରକାର ଗଢ଼ିବ, ଈଶ୍ୱର ସାହୁଙ୍କ ପୁଅ ହତ୍ୟାକାରୀଙ୍କୁ ପ୍ରଥମେ ଜେଲ୍ ପଠାଯିବ। महसूस तो हर कोई तो जीत की महसूस तो करते हैं। ये अन्याय पे न्याय की जीत हुई से, अब ये जीत मोर साझे विधानसभा क्षेत्र की जनता मलस रही। जो मेरे साथ हुआ, जो मेरे घर के चिराग को बुझाया, मैं अपने जीते जी यानी अपने राज्य में किसी के घर के। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।